ଆଜ୍ଞା ଜିତୁ ମୁଣ୍ଡା ଯେତେବେଳେ ନିଜ ଭଉଣୀର କଙ୍କାଳକୁ ଧରିକି ଆସିଲେ ବ୍ୟାଙ୍କ ବାଲା ସମସ୍ତଙ୍କର ପ୍ୟାଣ୍ଟରେ ପୁରା 1-2 ହେଇଗଲା। ସେଥିପାଇଁ ଆମ ନେତା ମନ୍ତ୍ରୀ ଯେତେ ବି ଅଛନ୍ତି ସେମାନଙ୍କର ବି 1-2 ହେଇଗଲା ପ୍ୟାଣ୍ଟରେ। ସେଥିପାଇଁ ତ ସେ କଙ୍କାଳକୁ ଦେଖିକି ଭାରତର ଯେତିକି ଆମର ଓଡ଼ିଶାର ଯେତିକି ସବୁ ନେତା ମନ୍ତ୍ରୀ ସବୁ ଅଛନ୍ତି ସେମାନଙ୍କର ସବୁ ପ୍ୟାଣ୍ଟ ସବୁ ଢିଲା। ସେଇଥିପାଇଁ ତ ଜିତୁ ମୁଣ୍ଡାକୁ କିଏ କହୁଛି କି ମୁଁ ପାଣି ଯୋଗାଇ ଦେବି, କିଏ କହୁଛି କି ମୁଁ ଘର ଯୋଗାଇ ଦେବି, କେଉଁ ମନ୍ତ୍ରୀ କହୁଛି କି ମୁଁ ଇଲେକ୍ଟ୍ରି ଯୋଗାଇ ଦେବି। ଆଗରୁ ସବୁ ମରିଯାଇଥିଲ କେବେ? ଆଗରୁ ସବୁ ମରିଯାଇଥିଲ। ଏବେ ସବୁ କଙ୍କାଳକୁ ଦେଖି ସବୁ ଉଠି ପଡ଼ିଲ, ମଶାଣିରୁ ଉଠିକିରି ପଳେଇ ଆସିଲ। ଲୋକମାନେ ଏତେ ଗରିବ ଅଛନ୍ତି, ତୁମ ଆଖି ମନ୍ଦିକି କ'ଣ ଦେଖାଯାଉନି? ଓହୋ ତୁମେ ସରକାରିଆ ଚାକିରି ପାଇଛ ପରା। ସରକାରୀ ଚାକିରି ପାଇଛ ଗୋଟେ ବେଲୁଚିଆ ସରକାର ସଳା ନେଇକିରି। ଭାରତ ବଦନାମ ହେଇସାରିଲା ପରେ ତୁମମାନଙ୍କୁ ମାନେ କହନ୍ତି ମଶାଣିରୁ ଉଠିକିରି ଆସିବାକୁ ପଡ଼ିଲା, ଜାଣିଲ କି? ଆଗରୁ ସବୁ ଆଉ ଉଠି ନଥିଲ, ମଶାଣିରେ ସବୁ ଶୋଇ ପଡ଼ିଥିଲ। ଏବେ ସବୁ କଙ୍କାଳକୁ କଙ୍କାଳକୁ ସେ ଯେତେବେଳେ ଜିତୁ ମୁଣ୍ଡା ଧରିକି ଆସିଲା ସମସ୍ତଙ୍କର ମଶାଣିରୁ ଉଠି ଆସିବାକୁ ଟାଇମ୍ ହେଇଗଲା। ସେଥିପାଇଁ ସମସ୍ତେ ପୁରା ମଶାଣିରୁ ଉଠିକି ଆସିକି ଜିତୁ ମୁଣ୍ଡାକୁ ସାହାଯ୍ୟ କରିବା ମାନେ ଆଗକୁ ଇଲେକ୍ସନ୍ ଆସୁଛି ନା, ସେଥିପାଇଁ ତୁମେମାନେ ଭାବିଲ କି ମୁଁ ଜିତୁ ମୁଣ୍ଡାକୁ ସାହାଯ୍ୟ କରିକି ଆମେ ଆଗକୁ ଇଲେକ୍ସନଟାରେ ଆମେ ଜିତିଦେବୁ। ଆରେ ଜିତିବନି ରେ, ସବୁ ତଳକୁ ଯିବ, ତଳକୁ ଛି ଗୁହ ଗୋଟେ ଇଏକୁ ଯିବ। ଆଜ୍ଞା ଯେତେବେଳେ ଜିତୁ ମୁଣ୍ଡା ନା ବ୍ୟାଙ୍କର ମାନେ କହନ୍ତି ବ୍ୟାଙ୍କକୁ ଏତେ ମାତ୍ରାରେ ସେ ଦୌଡ଼ୁଥିଲେ, କେହି ବି ନେତା ଆଜ୍ଞା ତାଙ୍କ ଆଖିକୁ ଦେଖାଯାଉନଥିଲା। କାହିଁକି ନା ତାଙ୍କର ତ ବ୍ୟାଙ୍କରେ ସିସି କ୍ୟାମେରା ଭଲ ମନ୍ଦ ଲାଗିଛି। କେଉଁ ବି ଲୋକଙ୍କୁ ବି ଜଣାପଡ଼ିଲାନି ଯେ ଜିତୁ ମୁଣ୍ଡା ଏତେ ମାତ୍ରାରେ ବ୍ୟାଙ୍କକୁ ଧାଉଁଥିଲେ। ଯେତେବେଳେ ସେ କଙ୍କାଳ ଖୋଳିକି ଆଣିଲେ ସମସ୍ତ ମାନେ କହନ୍ତି ଭାରତରେ ଯେତିକି ଓଡ଼ିଶାରେ ଯେତିକି ନେତା ମନ୍ତ୍ରୀ ସମସ୍ତେ ଅଛନ୍ତି ସମସ୍ତଙ୍କ ଆଖିକୁ ସେତେବେଳେ ଆଜ୍ଞା ଦେଖାଗଲା, ପୁରା ଜଳ ଜଳ କରିକି ଦେଖାଗଲା। ସମସ୍ତେ ଆସିକି ଜିତୁ ମୁଣ୍ଡାକୁ ହଁ ମୁଁ ଏଇଟା ସାହାଯ୍ୟ କରିଦେବି, ହଁ ତୁମର ପାଣି ନାହିଁ ପାଣି ସାହାଯ୍ୟ କରିଦେବି, ତୁମର ଇଲେକ୍ଟ୍ରି ନାହିଁ, ତୁମର ଘର ନାହିଁ। ଆଜ୍ଞା ସେ କଙ୍କାଳକୁ ଦେଖିକି ମୋତେ ଲାଗୁଛି ସମସ୍ତଙ୍କର ପ୍ୟାଣ୍ଟରେ ନା 1-2 ହେଇଯାଇଛି। ମୁଣ୍ଡ ପୁରା ଆଉ କାମ କରୁନି, ଜାଣିଲେ କି? ସେଥିପାଇଁ ସେମାନେ ଭାବୁଛନ୍ତି କି ଆମେ ଲୋକଟିକୁ ସାହାଯ୍ୟ କରିଲେ ଆମକୁ ସମସ୍ତେ ଭଲ ନାହିଁ, ଭଲ କହିବେନି, ବାଳ କହିବେ, ତୁମକୁ ବାଳ ଚାକିରି କରିଛ ବୋଲି କହିବେ। ମାନେ ସରକାରିଆ ଚାକିରି କରିଛ ବୋଲି ଲୋକମାନଙ୍କୁ ଛି ଛାକର କରୁଛ। କଦଳୀ ଚାକିରି କରୁଛ ଆଉ ତମେ ଆଉ ସରକାରୀ ଚାକିରି କରୁଛ ବୋଲି ତମେ କଦଳୀ ଚାକିରି କଲା ଭଳିଆ ତମକୁ ଲାଗୁଛି। ଆଉ ଜିତୁ ମୁଣ୍ଡାକୁ ସାହାଯ୍ୟ କରିକି ତମେ କାଳେ ଇଲେକ୍ସନରେ ଜିତିବ, ସେଇ ଆଶା ନେଇକି ଜିତୁ ମୁଣ୍ଡାକୁ ମାନେ କିଏ କହୁଛି ମୁଁ ପାଣି ଯୋଗାଇ ଦେବି, କିଏ କହୁଛି ମୁଁ ଘର ଯୋଗାଇ ଦେବି, କିଏ କହୁଛି ମାନେ ମନ୍ତ୍ରୀମାନଙ୍କର ତ ଆଉ କହିଲେ ନା ମାନେ କଙ୍କାଳକୁ ଦେଖିକି ହିଁ ଏମାନଙ୍କର ସବୁ ଜାଗ୍ରତ ହେଲା ସବୁ କିଛି। ଆଜ୍ଞା ଲୋକମାନେ ମାନେ ଏତେ ଗରିବ ଲୋକମାନେ ବି ଅଛନ୍ତି ଆଜ୍ଞା, ସେମାନେ ବି ପାଣି ପାଉନାହାନ୍ତି। ତୁମ ଆଖିକୁ କ'ଣ ଦେଖାଗଲାନି? ଜିତୁ ମୁଣ୍ଡା ଏତେ ଥର ସେ ଦୌଡ଼ିକି ବ୍ୟାଙ୍କକୁ ଗଲା ପରେ କଙ୍କାଳ ଲାଷ୍ଟକୁ ଧରିକି ଆସିଲା ପରେ ସମସ୍ତଙ୍କର ମୁଣ୍ଡ କାମ ଦେଲା। ଆଗରୁ ମୁଣ୍ଡ ସବୁ କିଛି କାମ ଦଉନଥିଲା। ଖାଲି ଗାଡ଼ିରେ ଶିଖିବ। ଆଜ୍ଞା ଯେତେବେଳେ ଜିତୁ ମୁଣ୍ଡା ଏ ଦ୍ୱାର ସେ ଦ୍ୱାର ମାନେ କୁହନ୍ତି ବ୍ୟାଙ୍କକୁ ଏତେ ମାତ୍ରାରେ ସେ ଦୌଡ଼ୁଥିଲେ ଯେ ତାଙ୍କ କଥା କେହି ବି ଶୁଣି ନଥିଲେ। ମାନେ ସିଏ ଯେତେବେଳେ ଜିତୁ ମୁଣ୍ଡା ତାଙ୍କ ଭଉଣୀର କଙ୍କାଳକୁ ଧରିକି ଯେତେବେଳେ ଆସିଲେ ବ୍ୟାଙ୍କକୁ, ମାନେ ସମସ୍ତେ ପୁରା ଉଠିକି ସମସ୍ତ ମାନେ କହନ୍ତି ପଳେଇ ଆସିଲେ ସେତେବେଳେ। ହଁ ୟାରେ କଙ୍କାଳ ଧରିକି ଆସିଲେ ଏମିତି କ'ଣ ଲୋକମାନଙ୍କୁ ମାନେ କହନ୍ତି ଏମିତି ଲାଗିବ କି ସତେ ସରକାରୀ ଚାକିରିଆ ମାନେ ଆମ ଗରିବମାନଙ୍କୁ ସବୁବେଳେ ଆଡ଼ ଆଖିରେ ଚାହାନ୍ତି। କିଛି ଆଜ୍ଞା ଆଡ଼ ଆଖିରେ ବି ଚାହାନ୍ତିନି। ସେଇଥିପାଇଁ ତ ଜିତୁ ମୁଣ୍ଡା ବାଧ୍ୟ ହୋଇ ତାଙ୍କ ଭଉଣୀର କଙ୍କାଳକୁ ଧରିକି ବ୍ୟାଙ୍କକୁ ଆସିଲେ। ମୋତେ ଲାଗୁଛି
ବ୍ୟାଙ୍କ ସାମ୍ନାରେ ସସମ୍ମାନରେ ନେଇକି ଭଉଣୀର କଙ୍କାଳକୁ ଦେଖାଉଛନ୍ତି ଇଏ ମୋ ଭଉଣୀ। ଆଜ୍ଞା, ଯେଉଁ କର୍ମଚାରୀ କହିଥିଲେ, ଯେଉଁ ମ୍ୟାନେଜର କହିଥିଲେ କି ତାଙ୍କ ଉପରକୁ କଙ୍କାଳଟା ଫୋପାଡ଼ି ଦେବା କଥା ଥିଲା। ଦେଖିବେ ମୋ ଭଉଣୀର କଙ୍କାଳ ଇଏ। ଛି, ତୁ ଗେହୁପତି ନା କି ପତି କେଜାଣେ ମୁଁ କିଛି ଜାଣିପାରିଲିନି। ପାଠ ପଢୁଛି ସେଇଠି ମୁଁ ଓଡ଼ିଶା ସ୍କୁଲ ଅଫ ମାଇନିଂ ଇଞ୍ଜିନିୟରିଂ ପାଠ ପଢୁଛି। ମୁଁ ଦେଖିଲି ପୁରା ସେଇ ଭିଡିଓଟା ଆପଣଙ୍କର ବହୁତ କଷ୍ଟ ହେଲା। ଯୋଗୁଣିଖିଆ ମାନେ ସବୁ ଶୋଇ ପଡ଼ିଥିଲା। ଯେତେବେଳେ ତା ଭଉଣୀର ଶବକୁ ସେ କାନ୍ଧେଇକି ଧରିକି ଆସିଥିଲା ସେତେବେଳେ ସବୁ ଶୋଇ ପଡ଼ିଥିଲା। ବ୍ୟାଙ୍କର ତ ଏତେ ସିସି କ୍ୟାମେରା ଭଲ ମନ୍ଦ ସବୁ ଲାଗିଛି। ସେତିକିରୁ କେହି ବି ଜାଣିପାରିଲନି କି ନାଇଁ ଗୋଟେ ଲୋକ ଏତେ ମାତ୍ରାରେ କାହିଁକି ଦୌଡ଼ି ଆସୁଛି କି ନାଇଁ ଆମେ ତାଙ୍କୁ ଟିକେ କ'ଣ ସାହାଯ୍ୟ କରିବା, ଆମର କ'ଣ ଦରକାର ଥିବ ତାଙ୍କୁ। ନାଇଁ, ପେଲାଇ ପୁଅ ମାନେ ଖାଲି ପ୍ରମାଣ ଦରକାର। ଇଏ ଯେଉଁ ସେଠୁପତି ନା ଗେହୁପତି, ଆକୁ ତ ଚାକିରିରୁ କାଢ଼ିକି ଖାଲି ନଙ୍ଗଳା କରିକି ଖାଲି ପିଟିବା କଥା। ଗୋଟେ ଲୋକକୁ ଏତେ ବଦନାମ ମାନେ କହନ୍ତି, ଏତେ ମାନେ କହନ୍ତି ଜିତୁ ମୁଣ୍ଡାକୁ ତ ବଦନାମ କଲ ମାନେ ପାଠ ପଢ଼ିନି, ସିଏ ଗରିବ ଅଶିକ୍ଷିତ ବୋଲି। ଆଉ ଆମ ଭାରତକୁ, ଆମ ଓଡ଼ିଶାକୁ ମାନେ କୁହନ୍ତି ଏତେ ମାତ୍ରାରେ ତମେ ପୁରା ବେଜ୍ଜିତ୍ କରିକି ଛାଡ଼ିଦେଲୁ ଗେହୁପତି। ଜାଣିଲୁ କି ତୁ ଯଦି କେଉଁ ଜନ୍ମରେ କେଉଁ ପାପ କରୁଥିଲୁ ବୋଧେ।